এই 10 ସାଇନ୍ ତୁମ ପାଖରେ ଅଛି ଯଦି ତୁମେ ଦିନେ ନା ଦିନେ ଧନୀ ହବ। ନମ୍ବର 1 କମ୍ ବୟସରେ ହିଁ ରୋଜଗାର କରିବା ଷ୍ଟାର୍ଟ କରି ସାରିଲଣି। ନମ୍ବର 2 ତୁମେ ଆଜି ପର୍ଯ୍ୟନ୍ତ କୋଉଠି ବି ଲୋନ୍ ନେଇନ ଆଉ ଭବିଷ୍ୟତରେ ନବ। ନମ୍ବର 3 ତୁମେ ତୁମ ଘରର ସବୁ ବିଲ୍ ଟାଇମ୍ ଟୁ ଟାଇମ୍ ଦଉଛ। ନମ୍ବର 4 ତୁମେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରି ସାରିଲଣି, ହୁଏତ ପ୍ରପର୍ଟିରେ, ଷ୍ଟକରେ, ହୁଏ ବା ମ୍ୟୁଚୁଆଲ ଫଣ୍ଡରେ। ନମ୍ବର 5 ତୁମେ ଖର୍ଚ୍ଚ କରିବାଠୁ ବେଶୀ ଇନକମ୍ କରିବାକୁ ବିଷୟରେ ଭାବୁଛ। କଣ ପାଇଁ ନା ତୁମେ ଯେତେବେଳେ ଇନକମ୍ କରିବ ସେତେ ହିଁ ଇନଭେଷ୍ଟମେଣ୍ଟ କରିବ। ନମ୍ବର 6 ପଇସା ସହ ତୁମ ଦେହ ପ୍ରତି ବି ଧ୍ୟାନ ନିଅ ଆଉ ଖରାପ କାମରୁ ଦୂରେଇ ରୁହ। ନମ୍ବର 7 ତୁମ ପାଖରେ ଗୋଟିଏଠୁ ବି ବହୁତ ଇନକମ୍ ସୋର୍ସ ଥିବ, ଯେମିତିକି ଜବ୍ ହଉ କିମ୍ବା ଘର ଭଡ଼ା ପଇସା ଆସୁଥିବା ଦରକାର, ଇନଭେଷ୍ଟମେଣ୍ଟର ବି ପଇସା ଆସୁଥିବ। ନମ୍ବର 8 ତୁମ ଇନକମ୍ ଯେମିତି ବଢୁଛି ତା ସହ ଖର୍ଚ୍ଚ ନ ବଢୁ। ଯେମିତିକି ତୁମେ ଆଗରୁ 3,000 ଟଙ୍କା ଇନକମ୍ କରୁଥିଲ, 20,000 ଥିଲା, ଏବେ 40,000 ଇନକମ୍ କରୁଛ, ଖର୍ଚ୍ଚ 30,000 ନ ପହଞ୍ଚୁ। ନମ୍ବର 9 ଯେମିତି ହିଁ ସାଲେରୀ ଆସୁଛି ତୁମେ ଆଗ ଇନଭେଷ୍ଟ କରୁଛ, ତାପରେ ହିଁ ଖର୍ଚ୍ଚ କରୁଛ। ନମ୍ବର 10 ଆଉ ଲାଷ୍ଟ ତୁମେ ତୁମ ପାଇଁ ଗୋଟେ ଭଲ ହେଲ୍ଥ ଇନ୍ସୁରାନ୍ସ ବା ଟର୍ମ ଇନ୍ସୁରାନ୍ସ ନେଇଥିବ, କାହିଁକି ନା ତମକୁ ଯଦି ଆଗକୁ କିଛି ବି ହୋଇଯାଏ ଫ୍ୟାମିଲିକୁ ପଇସାର ଅଭାବ ନ ହଉ।